ଆଜି ସମସ୍ତେ ଗୋଟେ ସୁନ୍ଦର ଗପ ଶୁଣିବା। ଶୁଣିବା? ଏଇଟା କଣ? ଏଇଟା ମାଙ୍କଡ କୁମ୍ଭୀରର ଗୋଟେ ଗପ ଶୁଣିବା, ହେଲା? ଇଏ ଧର ଆମର ଜଙ୍ଗଲ ହେଲା। ଇଏ କଣ? ଏଇଟା କଣ? ପୁରା ନିଘଞ୍ଚ ଜଙ୍ଗଲ। କଣ? ପୁରା ଜଙ୍ଗଲରେ ମାଙ୍କଡଟି ଖୁସିରେ ଡେଇଁ ଡେଇଁକି ଡେଇଁ ଡେଇଁକି ଯାଉଛି। ଦେଖିଲ, ସେ ତାକୁ ଭୋକ ଲାଗିଛି। ସେ ଯାଇକି ଗୋଟେ ଜାମୁକୋଳି ଗଛ ପାଖରେ ପହଞ୍ଚିଲା। ତାପରେ ସେ ଜାମୁକୋଳି ଖାଇଲା ଖୁସିରେ ତୋଳିକି। ତାପରେ ତା ଗଛ ଉପରେ ବସିଲା। ସେଇପଟରେ ଗୋଟେ ନଦୀ ଯାଇଥିଲା। ଗୋଟିଏ କୁମ୍ଭୀର ସେଇ ନଦୀରେ ପହଁରି ପହଁରି ଯାଉଥିଲା। ତାକୁ ଜୋର ଭୋକ ଲାଗୁଥିଲା। ସେ କିଛି ଖାଦ୍ୟ ଆଉ ପାଇଲା ନାହିଁ। ସେ ଧୀରେ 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 ଯାଇ ନଈ କୂଳ ପାଖ ସେଇ ଗଛ ପାଖରେ ପହଞ୍ଚିଲା। ଦେଖିଲା ପାଣିରେ କଣ ସବୁ ଭାସୁଛି। ଆଉ କଣ ଭାସୁଥିବ? ତାକୁ ଖାଇଲା। କୁମ୍ଭୀର ତାକୁ ଖାଇଲା। ଆରେ ବା, ବଢିଆ ମିଠା କୋଳି ତ, ଆଉ ଦିଟା ଖାଇବା। ଆଉ ଖୁସିରେ କୁମ୍ଭୀର ତାର ସବୁ ଖାଇଲା। ମାଙ୍କଡ ଗଛ ଉପରେ ଥାଇ ସବୁ ଦେଖୁଥିଲା। ମାଙ୍କଡ ପଚାରିଲା, କୁମ୍ଭୀର ଭାଇ, କଣ କରୁଛ? ଆରେ ମାଙ୍କଡ ଭାଇ। ହଁ, କହିଲା, ମାଙ୍କଡ ଭାଇ, ତମେ ଡେଲି ଆସିକି ଯୋଉ ମିଠା ଜାମୁକୋଳି ଖାଉଛ, ମତେ ଦିଟା ଦିଅ। କହିଲା, ହଉ, ଠିକ ଅଛି, ଠିକ ଅଛି, ତାହେଲେ ମୁଁ ତମକୁ ଜାମୁକୋଳି ଦଉଛି, ତମେ ଖୁସିରେ ଖାଅ। ସେ ଖାଇଲା। ତାପରେ ମାଙ୍କଡ ସବୁ କୋଳି କାହା ପାଖକୁ ପକେଇଲା? କୁମ୍ଭୀର ପାଖକୁ। କୁମ୍ଭୀର ତାର ଆରାମସେ ଖାଇଲା। କହିଲା, ବା, ବଢିଆ, ଆଜି ପେଟ ପୁରା ଫୁଲ ହେଇଗଲା। ହଉ, ଠିକ ଅଛି ମାଙ୍କଡ ଭାଇ, ମୁଁ ଡେଲି ଆସିବି ଆଉ ଏଇଠି ଦି ଜଣ ଜାମୁକୋଳି ଖାଇବା। ହଉ ହଉ, ଯାଅ, କାଲି ପୁଣି ଆସିବ। ତାପରେ କୁମ୍ଭୀର ପଳେଇଗଲା। ଯାଇକି ତା ଘରକୁ ଗଲା। ଗଲା ପରେ କୁମ୍ଭୀର ଯାଇ ତାର ସଙ୍ଗାତୁଣୀ ବା ତା ସ୍ତ୍ରୀ ପାଖରେ କହିଲା, କହିଲେ, ଜାଣିଲ, ଆଜି ମୁଁ ତମ ପାଇଁ ବଢିଆ ଜିନିଷ ଆଣିଛି। କଣ ଆଣିଛ? ଦିଅ, ମୋ ପାଇଁ ଦିଅ, ମତେ ବି ବହୁତ ଭୋକ ଲାଗିଲାଣି। ତାପରେ କୁମ୍ଭୀର ତାକୁ କଣ ଦେଲା? ଜାମୁକୋଳି ଦେଲା। କୁମ୍ଭୀର ତା ସଙ୍ଗାତୁଣୀ ଖାଇକି କହିଲା, ବା, ବଢିଆ କୋଳି ତ, ମୋ ପାଇଁ ଆଉ ଦିଟା ଆଣିଲନି? କିଏ ଦେଲା ତମକୁ? ସିଏ କଣ କହିଥିବ? କହିଲା, ମାଙ୍କଡ ଭାଇ ମତେ ଦେଇଥିଲା। ତାପରେ ଦି ଜଣ ତାପରେ ଦିନ ପୁଣି ସେଇ କୁମ୍ଭୀର ଯାଇ ସେଇ କୋଳି ଗଛ ପାଖରେ ବସିଲା ଆଉ ମାଙ୍କଡକୁ କହିଲା, ମାଙ୍କଡ ଭାଇ, ତମେ ଯୋଉ କୋଳି ଦେଇଥିଲ, ମୋ ତମ ସଙ୍ଗାତୁଣୀ ଖାଇକି ବହୁତ ପ୍ରଶଂସା କଲେ ଆଉ କହିଲେ, ଆଉ ମାଙ୍କଡ ଭାଇକି ଦିନେ ଆମ ଘରକୁ ଆଣନ୍ତୁନି, ତାଙ୍କ ସହିତ ମୋର ବି ସାକ୍ଷାତ ହୁଅନ୍ତା। ମାଙ୍କଡ କହିଲା, ଠିକ ଅଛି, ଏଇ କଥା ତ, ଠିକ ଅଛି, ଆଜି ତମ ଘରକୁ ଯିବା। ତାପରେ ମାଙ୍କଡ କହିଲା, ଆଉ କିଛି ଜାମୁକୋଳି ସାଙ୍ଗରେ ନେଇଯିବା ଆଉ ସଙ୍ଗାତୁଣୀ ପାଇଁ। କୁମ୍ଭୀର କହିଲା, ଠିକ ଅଛି, ଯିବା। ସେଇଭଳି ପ୍ରତ୍ୟେକ ଦିନ କୁମ୍ଭୀର ଆସେ, କୋଳି ନେଇକି ଯାଏ। ଆଉ ଦିନେ କୁମ୍ଭୀରର ସ୍ତ୍ରୀ କହିଲା, ଆରେ ବା, ଏତେ ମିଠା କୋଳି ଯେତେବେଳେ ତମ ସଙ୍ଗାତ ସବୁଦିନ ଖାଉଛନ୍ତି, ତାଙ୍କ କଲିଜା ତ ବହୁତ ମିଠା ହେଇଥିବ। ଠିକ ଅଛି, ତମେ ଦିନେ ତମ ସଙ୍ଗାତକୁ, ସଙ୍ଗାତୁଣୀ କହିଲା, ତାକୁ ଦିନେ ଆମ ଘରକୁ ନେଇ ଆସିବ ଆଉ ତା କଲିଜା ଖାଇଲେ ଆମକୁ ବହୁତ ବଢିଆ ଲାଗିବ। ଆଉ ତାପରେ କୁମ୍ଭୀର କହିଲା, ଠିକ ଅଛି, ଠିକ ଅଛି, ଆମେ ତ ଏବେ ଜାମୁକୋଳି ଖାଇଲା ବେଳକୁ ପେଟ ପୁରୁନି, ଆଉ କୁମ୍ଭୀରର କଲିଜା ଖାଇଲେ ଆମ ପେଟ ପୁରିଯିବ ଆଉ ଆମେ ଆରାମରେ ଖାଇବା। ତାପରେ ଦିନ କୁମ୍ଭୀର ସେଇ ଗଛ ମୂଳକୁ ଗଲା ଆଉ ସେଠି ଜାମୁକୋଳି ଖାଇଲା ଆଉ କହିଲା, ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ଚାଲ ଆମ ଘରେ ଟିକେ ବୁଲି ଆସିବ, ତମ ସଙ୍ଗାତୁଣୀ ତମକୁ ଖବର ଦେଇଛନ୍ତି। ମାଙ୍କଡ଼ କହିଲା, ଏଇ କଥା, ମୁଁ ତ ପାଣିର ଯାଇପାରିବିନି, କେମିତି ଯିବି ପାଣିର? କୁମ୍ଭୀର କହିଲା, ଏଇ କଥା, ଚାଲ, ମୁଁ ତମକୁ ମୋ ପିଠିରେ ବସେଇ ମୁଁ ମୋ ଘରକୁ ନେଇଯିବି। ମାଙ୍କଡ଼ ତାପରେ ଆସିଲା, ମୁଁ କୁମ୍ଭୀର ପିଠିରେ ବସିଲା। ତାପରେ କୁମ୍ଭୀର ମାଙ୍କଡ଼ ନଈରେ ଧୀରେ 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 ଗଲେ। ଯେତେବେଳେ ଅଧା ବାଟରେ ହେଇଛି, କୁମ୍ଭୀର କଣ କହିଲା? ମଝି ନଈ ପାଖରେ ହେଲା, କୁମ୍ଭୀର କହିଲା, ମାଙ୍କଡ଼ ଭାଇ, ଜାଣିଛ ମୁଁ ତମକୁ କାହିଁକି ଆଣିଛି ମୋ ସାଥିରେ? କହିଲେ, କଣ ହେଇଛି? ସେଇଠୁ ମାଙ୍କଡ଼ କହିଲା, ମୁଁ ତ ଜାଣିନି, ମତେ କୁହ। କୁମ୍ଭୀର କହିଲା, ତମର ଯୋଉ କଲିଜାଟା ମୋ ସଙ୍ଗା ତମ ସଙ୍ଗାତୁଣୀ ଖାଇବ ବୋଲି କହିଛି, ସେଇଥିପାଇଁ ମୁଁ ତମକୁ ଆଣିଛି ସାଙ୍ଗରେ। ସେଇଠୁ ମାଙ୍କଡ଼ ବହୁତ ଚିନ୍ତିତ ହେଲା ଆଉ କହିଲା, ଆରେ କୁମ୍ଭୀର ଭାଇ, ତମେ କାହିଁକି ମତେ ଆଗରୁ କହିଲନି? ମୁଁ କ'ଣ ମୋ କଲିଜାକୁ ସାଙ୍ଗରେ ଆଣିଛି? ମୁଁ ପା ଗଛ କୋରଡ଼ରେ ରଖିଦେଇ ଆସିଲି। ହଁ, ଆଗରୁ କହିବା କଥା ନା ଆଉ। ତାପରେ କୁମ୍ଭୀରର ମନ ଦୁଃଖ ହେଇଗଲା। ସାଙ୍ଗେ ସାଙ୍ଗେ କହିଲା, ହଉ, ତାହେଲେ ଏବେ କ'ଣ କରିବା? କହିଲେ, ଚାଲ ଗଛ ପାଖକୁ ଯିବା ଆଉ ମୁଁ ସେଇଠି ମୋ କଲିଜା ଆଣିଦେବି, ତମେ ସମସ୍ତେ ନେଇକି ପୁଣି ଆସିବ ଆଉ। ତାପରେ କୁମ୍ଭୀର ମାଙ୍କଡ଼ ପୁଣି ବୁଲି ବୁଲି ଆସିଲେ। ଆସି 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 ଗଛ ପାଖରେ ଯେମିତି ପହଞ୍ଚିଛନ୍ତି, ମାଙ୍କଡ଼ କ'ଣ କଲା? ହାତରେ ଡେଇଁକି ଗଛ ଉପରକୁ ପଳେଇଲା। ତାପରେ ବସିକି ନିଶ୍ୱାସ ନେଲା। ଆଉ ତାପରେ କୁମ୍ଭୀର କହିଲା, ମାଙ୍କଡ଼ ଭାଇ, ଆସ ଯିବା, ଡେରି ହଉଛି। ମାଙ୍କଡ଼ କହିଲା, ଆରେ ବୋକା କୁମ୍ଭୀର, ମୋ କଲିଜା କ'ଣ ଗଛ କୋରଡ଼ରେ ଥାଏ? କଲିଜା ତ ଦେହ ଭିତରେ ଥାଏ। ସେଇ ତାପରେ କୁମ୍ଭୀର କ'ଣ ହେଲା? ବୋକା ହେଇକି ଅନେଇକି ରହିଲା। କହିଲା, ଯା, ମୁଁ କେତେ ବଡ଼ ଭୁଲ କରିଦେଲି। କୁମ୍ଭୀର କଥାରେ, ମାଙ୍କଡ଼ କଥାରେ ବିଶ୍ୱାସ କରିକି ମୁଁ ତାକୁ ପୁଣି ନେଇ ଆସିଲି। ମୋ ଖାଦ୍ୟଟା ଆଜି ମୋର ହାତରୁ ଚାଲିଗଲା। ତାପରେ ମାଙ୍କଡ଼ ଖୁସିରେ ରହିଲା। କୁମ୍ଭୀର ଚୁପ୍ କିଣି ମୁହଁ ଫେରେଇକି ପୁଣି ସେଇପଟରେ ପଳେଇ ଆସିଲା। ତାହେଲେ ଆମେ ଗପରୁ କ'ଣ ଶିଖିଲେ? କ'ଣ ଶିଖିଲେ? ମାଙ୍କଡ଼ କୁମ୍ଭୀର ବୁଦ୍ଧି ଥିଲେ ନିଜର ଜୀବନ ବଞ୍ଚେଇ ପାରିବା, ନୁହେଁ କି? ଉପସ୍ଥିତ ବୁଦ୍ଧି ଯୋଗୁଁ ମାଙ୍କଡ଼ କ'ଣ କଲା? ତାର ନିଜର ଜୀବନକୁ ବଞ୍ଚାଇ ପାରିଲା। ତାଳି ମାରିଦେ ଟିକେ।